ହ୍ୟାଲୋ ସାର୍, ମୋ ନାଁ ପ୍ରଜ୍ଞାଲିପ୍ସା ପାତ୍ର। ମୁଁ ଜୟପୁର ଓଡ଼ିଶାରୁ। ମୁଁ ଅଭିଷେକ ରଞ୍ଜନ ସ୍ୱାଇଁ, ମୁଁ ଏଇ ସମ୍ବଲପୁରରୁ। ଆଉ ମୁଁ ହେଉଛି ମନୀଷ ମୌସମ ନାୟକ, ମୁଁ ଭୁବନେଶ୍ୱର ଓଡ଼ିଶାରୁ। ସାର୍, ଆମେ ସର୍ପେନା ମେଟ୍ରୋରେ ରହୁଛୁ। ଏବେ ଆମେ ଫ୍ଲାଟରେ ଅଛୁ। ଏବେ ଆମେ ବହୁତ ସେଫରେ ଅଛୁ। ଆଉ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଥ୍ୟାଙ୍କ ୟୁ କହିବି। ସେ ବହୁତ ଆମକୁ ହେଲ୍ପ କରୁଛନ୍ତି, ବହୁତ ଖାଇବା ପିଇବା ବି ସୁବିଧା ଦେଉଛନ୍ତି। ସ୍ୱାଧୀନ ସାର୍ ବି ସବୁ ହେଲ୍ପ କରୁଛନ୍ତି ଏଠି ଆମକୁ। ଆଉ ଯେଉଁ ଗ୍ଲୋବାଲ ଫୋକସ୍ କନସଲଟେନ୍ସି ଗ୍ରୁପ୍ ଅଛି, ସିଏ ବି ଆମକୁ ଆମ ପାଇଁ ବହୁତ ଚେଷ୍ଟା କରୁଛି କେମିତି ଆମକୁ ଶୀଘ୍ର ଇଭାକୁଏଟ୍ କରିଦେବ ଏଠୁ। ତ ଆମେ ବି ତାଙ୍କର ସବୁ ଅର୍ଡ଼ର୍ସକୁ ଫଲୋ କରୁଛୁ। ଆମେ ବି ଆଶା କରୁଛୁ କି ଶୀଘ୍ର ଆମ ଇଭାକୁଏସନ୍ଟା ହଉ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍।